ମାନନୀୟ ଶ୍ରୀଯୁକ୍ତ ସମ୍ୟର ରଞ୍ଜନ ପଟ୍ଟନାୟକ ଏବେ କିଛି ଦିନ ହେଲା ବଡ଼ ବିଚଳିତ ଅଛନ୍ତି ଏବଂ ଉଦ୍ଭଟ କଥା ସବୁ ସେ କହୁଛନ୍ତି ମୁଁ ତାଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି କଥା କହୁଛନ୍ତି ପାଟିଆ ନା ମାଟିଆଗ ସେ ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ ସାରା ଓଡ଼ିଶାର ସେବା କରିପାରିଥାନ୍ତେ ସାରା ଓଡ଼ିଶାର ମାଟିର ସେବା କରିପାରିଥାନ୍ତେ କିନ୍ତୁ ତାଙ୍କର ବହୁତ ଦିନ ହାରି ହାରି ଖନପଡ଼ାରେ ତାଙ୍କର ଇଚ୍ଛା ଥିଲା ଯେ ଖନପଡ଼ା ମାଟିର ସେବା କରିବା ତେଣୁକରି ସେ ବିଧାୟକ ହେଲେ ଚାରି ବର୍ଷ ଚାରି ମାସ ଗଲା ଖନପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା ମାଟିର ସେବା କେତେ କଲେ ସମାଜ ସେବା କେତେ କଲେ ସମାଜସେବାର ନାଁ ଗନ୍ଧ ନାହିଁ ମାଟିର ସେବା ବହୁତ ଦୂରେ ଥାଉ କିନ୍ତୁ ଏବେ ଯେଉଁ ଉଦ୍ଭଟ କଥା ସବୁ କହୁଛନ୍ତି ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା ଏସବୁ ହେଉଛି ତାଙ୍କର ଗୋଟିଏ ଅସ୍ଥିରତାର ଲକ୍ଷଣ ନମ୍ବର ୱାନ୍ ଏବଂ ସେ ଯେଉଁ ଖନ୍ପଡ଼ାରେ ଏମ୍ଏଲ୍ଏ ହେଲେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁର୍ମାର ହୋଇଗଲା କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି ତେଣୁ ମୋର ତାଙ୍କୁ କହିବାର କଥା ହେଉଛି ଯେ ଚାରିବର୍ଷ ଚାରି ମାସ ଭିତରେ ମାଟିର କଥା କେତେ ବୁଝିଛନ୍ତି ସେ ଖଣ୍ଟପଡ଼ାବାସୀଙ୍କଠାରୁ ସେ ଉତ୍ତର ମାଗନ୍ତୁ সে কুয়ারে ঢলু কুয়ারে ঢিকে কুয়ারে ঢলবে সেটা তাড়া কাহু জনানা গোটে কুড়ি গোটে উদ্দেশ্য নথাই সে কথা করতে না সবুঠার বড় কথা হচ্ছে চারি বর্ষ চারিমাস ভিতরে না মাটির কথা বুঝলে না পাটির কথা বুঝলে কেবল নিজ কথা বুঝতি নিজ ইচ্ছা চরিতার্থ চেষ্টা করতে যেতবে সে সফল হুঁতি না ସେତେବେଳେ ସେ ଏହିଭଳି ବ୍ଲାକ୍ମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି ଆଜି ତାଙ୍କର ବ୍ଲାକ୍ମେଲିଂ କରିବାର ଯେଉଁ କଥାଟି ସଫଳ ନହେବାରୁ ସେ ଉଗ୍ର ହୋଇପଡ଼ିଛନ୍ତି